ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଫେବୃଆରୀ 22 ତାରିଖ ଶନିବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର ୱାନ୍, ରାତି 9:45 ଉଠିଲା ପ୍ରଭୁ ଲିଙ୍ଗରାଜ ମହାଦୀପ। ଉପଯୁକ୍ତ ସମନ୍ୱୟ ଯୋଗୁଁ ରାତି 9:45 ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ ଉଠିଛେ। ଏହା ପୂର୍ବରୁ ମନ୍ଦିରରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ବେଢ଼ା ପରିକ୍ରମା କରାଯାଇଥିଲା। ସେହିପରି ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଉଜାଗର ରହି ଜାଗର ଜାଳିଥିଲେ। ଏଥିସହ ସମସ୍ତେ ମହାଦୀପକୁ ଅପେକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଭକ୍ତ ମୌନବ୍ରତ ରଖିଥିଲେ। ତେବେ 15 ପୂର୍ବରୁ ମହାଦୀପ ଉଠିଥିଲା। ନମ୍ବର ଟୁ, ବୋର୍ଡକୁ ଘାରିଛି ଭାଇରାଲ ଭୂତ, ସବୁ ନିୟମ ମାନିବାକୁ ଡିଓ ବିଓଙ୍କୁ ତାଗିଦ। ମେଟ୍ରିକ ବିଭ୍ରାଟ ରୋକିବାକୁ ବାଟ ଖୋଜୁଛି ବୋର୍ଡ। ପ୍ରଶ୍ନପତ୍ର ଭାଇରାଲରେ ରୋକ ଦେବାକୁ ଗଣଶିକ୍ଷା ବିଭାଗ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ ଗୁରୁବାର ବୋର୍ଡ କର୍ତ୍ତୃପକ୍ଷ ରାଜ୍ୟ ସମସ୍ତ ବିଓ ଓ ଡିଓଙ୍କୁ ଭିଡ଼ିଓ କନ୍ଫରେନ୍ସିଂରେ ତାଗିଦ କରିଛନ୍ତି। ସଫା ସଫା କୁହାଯାଇଛି, ପରୀକ୍ଷା ହଲ୍କୁ କୌଣସି ହାଲତରେ ଯାଇପାରିବନି ମୋବାଇଲ ଫୋନ୍ ବା ଡିଜିଟାଲ ଘଣ୍ଟା। ସ୍କୁଲ ହତାରେ ପଶି ପାରିବେନି ବାହାର ଲୋକ। ସିସିଟିଭି ସର୍ଭେଲାନ୍ସରେ ରଖ ପ୍ରଶ୍ନପତ୍ର। ଏଥିସହ ପରୀକ୍ଷା ସେଣ୍ଟରରେ କେତେକ ପରୀକ୍ଷକ କେଉଁ କେଉଁ ଦାୟିତ୍ୱରେ ରହିବେ ସେ ନେଇ ମଧ୍ୟ ତାଲିକା କରି ଶିକ୍ଷା ବିଭାଗକୁ ପଠାଇବାକୁ ସମସ୍ତ 2888 ପରୀକ୍ଷା ନିରୀକ୍ଷକଙ୍କୁ ହୋଇଛି ନିର୍ଦ୍ଦେଶ। ନମ୍ବର ଥ୍ରୀ, ଓଡ଼ିଶାରେ ହିନ୍ଦୀ ଭାଷା ବାଧ୍ୟତାମୂଳକକୁ ବିରୋଧୀଙ୍କ ବିରୋଧ। ଓଡ଼ିଶାରେ ଥିବା କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନଗୁଡ଼ିକରେ ଏବେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପରିବର୍ତ୍ତେ ହିନ୍ଦୀ ଭାଷା ଉପଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଅଧ୍ୟାପକ ଅଫିସ କାର୍ଯ୍ୟରେ ହିନ୍ଦୀ ଭାଷା ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ବିଜେଡ଼ି ଓ କଂଗ୍ରେସ ବିରୋଧ କରିଛନ୍ତି। କୌଣସି ପରିସ୍ଥିତିରେ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ ବୋଲି କଂଗ୍ରେସ ଚେତାବନୀ ଦେଇଛି। ନମ୍ବର ଫୋର୍, ପାରାଦୀପରେ ଖୋଲିବ ପୋର୍ଟ ଜନସ୍ୱାସ୍ଥ୍ୟ ୟୁନିଟ୍। ପାରାଦୀପରେ ଖୋଲିବ ପୋର୍ଟ ଜନସ୍ୱାସ୍ଥ୍ୟ ୟୁନିଟ୍। ଏଥିପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପୋର୍ଟ ଚେୟାରମ୍ୟାନ ରିଙ୍କେଶ ରାୟଙ୍କ ଉପସ୍ଥିତିରେ ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ରିଜିଓନାଲ ଡାଇରେକ୍ଟର ଡକ୍ଟର ଏସ୍କେ କରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମଧୁବନ ଭୂୟାଁ ଛକରେ ଥିବା ପୁରୁଣା ଡିସ୍ପେନ୍ସାରୀରେ 4 ବିଶିଷ୍ଟ ଜନସ୍ୱାସ୍ଥ୍ୟ ୟୁନିଟ୍ ତିଆରି ହେବ। ବର୍ତ୍ତମାନ ତାହା ପାରାଦୀପ ପୋର୍ଟ ହସ୍ପିଟାଲରୁ କାର୍ଯ୍ୟକାରୀ ହେବ। ଜାହାଜର କ୍ରିୟୁ ମେମ୍ବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ବିଦେଶୀଙ୍କଠାରୁ ଯେପରି କୌଣସି ଦୂରାରୋଗ୍ୟ ବ୍ୟାଧି ପାରାଦୀପୀୟ ଅଞ୍ଚଳରେ ନ ବ୍ୟାପେ ସେଥିପ୍ରତି ଏହି ୟୁନିଟ୍ ବିଶେଷ ଦୃଷ୍ଟି ଦେବ। ନମ୍ବର ଫାଇଭ, ଚାରିଦିନ ବର୍ଷା ସହ ଝଡ଼ ତୋଫାନ ହେବ। 23-26 ତାରିଖ ଯାଏ ବର୍ଷା ହେବ, ଏପରିକି ଝଡ଼ ତୋଫାନ ବଜ୍ରପାତ ମଧ୍ୟ ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 23 ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ। 24 ତାରିଖରେ ପୂର୍ବ ଜିଲ୍ଲା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, 25 ଓ 26 ତାରିଖରେ ଉପକୂଳ ଉତ୍ତରାଞ୍ଚଳର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପରେ ଶୀତର ଲହରୀ ବଢ଼ିବାର ସମ୍ଭାବନା ରହିଛି। ନମ୍ବର ସିକ୍ସ, ସୁରେଶ ବିଶିଷ୍ଟ ହେଲେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ 1998 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ କୁମାର ବିଶିଷ୍ଟଙ୍କୁ କୃଷି ଓ କୃଷକ କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଏହି ପଦରେ ପ୍ରମୋଦ କୁମାର ମେହେର୍ଦା ଅଛନ୍ତି। ଶ୍ରୀ ବିଶିଷ୍ଟ ଯେଉଁଦିନ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ନେବେ ସେହିଦିନ ଶ୍ରୀ ମେହେର୍ଦା ଏହି ପଦବୀରୁ ଅବ୍ୟହିତ ନେବେ। ସେହିପରି 2008 ବ୍ୟାଚ୍ର ଆଇଏଏସ୍ ଅଫିସର ଗୁହା ପୁନମ ତାପସ କୁମାରଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଯୁଗ୍ମ ସଚିବ ତଥା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସେ ଏବେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର ସେଭେନ, ରାଜ୍ୟଗୁଡ଼ିକୁ 19,950 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ 19,950 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପ୍ରଦାନ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଗତ ସୋମବାର ଏହି ଅର୍ଥ ପ୍ରଦାନ କରାଯାଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। ଏହାଦ୍ୱାରା ରାଜ୍ୟଗୁଡ଼ିକୁ ମୋଟ 1.2 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଜାନୁଆରୀ ଶେଷ ସୁଦ୍ଧା କ୍ଷତିପୂରଣ ଶେଷ ବାବଦକୁ ମୋଟ 78,864 କୋଟି ଟଙ୍କା ଆଦାୟ କରାଯାଇଛି। 2017-18 ଏହି ଶେଷ ବାବଦକୁ 62,611 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ଏହା ମଧ୍ୟରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 41,146 କୋଟି ଟଙ୍କା କ୍ଷତିପୂରଣ ଭାବେ ପ୍ରଦାନ କରାଯାଇଥିଲା। ନମ୍ବର 8, ମସ୍ଜିଦ ପାଇଁ 5 ଏକର ଜମି ଗ୍ରହଣ କଲା ସୁନ୍ନି ବୋର୍ଡ। ଅଯୋଧ୍ୟାରେ ମସ୍ଜିଦ ନିର୍ମାଣ ପାଇଁ ଉତ୍ତରପ୍ରଦେଶ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁସଲିମ ପକ୍ଷରୁ 5 ଏକର ଜମି ଯୋଗାଇ ଦେଇଛନ୍ତି। ପୂର୍ବରୁ ଏହି ଜମି ଗ୍ରହଣକୁ ନେଇ ବିବାଦ ଚାଲିଥିବା ବେଳେ ଶୁକ୍ରବାର ୟୁପି ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଏହି ଜମିକୁ ଗ୍ରହଣ କରିନେଇଥିବା ସୂଚନା ଦେଇଛି। ବୋର୍ଡର ଅଧ୍ୟକ୍ଷ ଜୁଫାର ଫାରୁକି କହିଛନ୍ତି, ଜମି ପ୍ରଦାନକୁ ଆଗ୍ରହ କରିବାର ଅଧିକାର କେବେ ହେଲେ ମୋର ନାହିଁ, କାରଣ ଜମି ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ହିଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ଆମେ ଜମି ଗ୍ରହଣ କରୁଛୁ। ଜମି ଗ୍ରହଣ କରିବା କିମ୍ବା ଏହାକୁ ଆଗ୍ରହ କରିବା କଥା ଆମ ଭିତରେ କେବେ ବି ଉଠିନଥିଲା। ଯେଉଁମାନଙ୍କୁ ସୁପ୍ରିମକୋର୍ଟ 5 ଏକର ଜମି ଦେବାକୁ କହିନାହାନ୍ତି ସେମାନେ ହିଁ ଜମି ଗ୍ରହଣ ନ କରିବା କଥା,
କହି ବିବାଦ ସୃଷ୍ଟି କରିଥିଲେ। ଆମେ ନିଷ୍ପତ୍ତି ନେଇଛୁ ଯେ ଆମେମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବୁ। ନମ୍ବର 9, ପ୍ଲାଟଫର୍ମ ଟିକେଟ୍ ପାଇଁ ଦେବାକୁ ପଡ଼ିବନି କୌଣସି ଟଙ୍କା। ଏବେ ପ୍ଲାଟଫର୍ମ ଟିକେଟ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି। ଦିଲ୍ଲୀ ଆନନ୍ଦ ବିହାର ରେଲୱେ ଷ୍ଟେସନରେ ଏକ ମେସିନ୍ ରହିଛି। ଏହି ମେସିନ୍ ଦ୍ୱାରା ଜଣେ ମାଗଣାରେ ପ୍ଲାଟଫର୍ମକୁ ଯାଇପାରିବେ। ହେଲେ ଏଥିପାଇଁ ଗୋଟିଏ ସର୍ତ୍ତ ରହିଛି, ମାଗଣା ପ୍ଲାଟଫର୍ମ ଟିକେଟ୍ ପାଇବା ପାଇଁ କିନ୍ତୁ ମେସିନ୍ ସାମ୍ନାରେ ଉଠ ବସ ହେବାକୁ ପଡ଼ିବ, ତା ପୁଣି 180 ସେକେଣ୍ଡରେ ବା 30 ଥର। ଯଦି ଜଣେ ବ୍ୟକ୍ତି ସର୍ତ୍ତ ଅନୁଯାୟୀ ଉଠ ବସ ହୋଇପାରିବେ ତାହେଲେ ସେ ମାଗଣାରେ ଗୋଟିଏ ପ୍ଲାଟଫର୍ମ ଟିକେଟ୍ ପାଇପାରିବେ। ନମ୍ବର 10, କାମ ଦେଲାନି କୌଣସି ଯୋଜନା, ଗ୍ରେ ଲିଷ୍ଟରେ ହିଁ ରହିଲା ପାକ୍। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ବନ୍ଧୁ ଚାଇନାର କୌଣସି ଯୋଜନା କାମ ଦେଇନାହିଁ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ କରିଥିବାରୁ FATFର ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନକୁ କୌଣସି ଆଶ୍ୱସ୍ତି ମିଳିନାହିଁ। ପୂର୍ବଭଳି ପାକିସ୍ତାନକୁ FATF ତାର ଗ୍ରେ ଲିଷ୍ଟରେ ରଖିଛି। ଏଥିରୁ ମୁକୁଳିବା ପାଇଁ ପାକିସ୍ତାନ ବନ୍ଧୁ ଚାଇନା ସହାୟତାରେ ଏକାଧିକ ଚାପ ସୃଷ୍ଟି କରୁଥିଲା। ଆତଙ୍କବାଦ ବିରୋଧରେ ପାକିସ୍ତାନ କାର୍ଯ୍ୟ କରୁଛି ବୋଲି ବିଶ୍ୱବାସୀଙ୍କୁ ଜଣାଇବା ପାଇଁ କୁଖ୍ୟାତ ଆତଙ୍କବାଦୀ ହଫିଜ୍ ସୟିଦକୁ ଗିରଫ କରିଥିଲା। ହେଲେ ଏହି ଲୋକ ଦେଖାଣିଆ କାମ FATF କର୍ତ୍ତୃପକ୍ଷଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଜୁନ୍ ମାସ ଯାଏ ପାକିସ୍ତାନ ଗ୍ରେ ଲିଷ୍ଟରୁ ମୁକୁଳି ପାରିବ ନାହିଁ ବୋଲି FATF ସ୍ପଷ୍ଟ କରିଛେ। ନମ୍ବର 11, ବନ୍ଧ୍ୟାକରଣ ଟାର୍ଗେଟ୍ ପୂରଣ ନ କଲେ ଦରମା କଟିବ, ଚାକିରି ଯିବ। ମଧ୍ୟପ୍ରଦେଶରେ କ୍ଷମତାସୀନ କଂଗ୍ରେସ ସରକାର ଜାରି କରିଥିବା ଏକ ବିଜ୍ଞପ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯଦି ବନ୍ଧ୍ୟାକରଣ ପାଇଁ ସରକାର ଧାର୍ଯ୍ୟ କରିଥିବା ଟାର୍ଗେଟ୍କୁ କର୍ମଚାରୀମାନେ ପୂରଣ ନ କରିପାରିବେ ତାହେଲେ ସେମାନଙ୍କ ଦରମା କାଟ ହେବ, ଏପରିକି ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ମଧ୍ୟ କୁହାଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତେବେ କଂଗ୍ରେସ ସରକାର ବାଧ୍ୟତାମୂଳକ ବନ୍ଧ୍ୟାକରଣ ସର୍କୁଲାରକୁ ବିଜେପି ଜୋରଦାର ବିରୋଧ କରିଛି, ଏପରିକି ଦଳ 1975ରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତି କଥା ମଧ୍ୟ ଉଠାଇଛି। ନ୍ୟାସନାଲ୍ ହେଲ୍ଥ ମିଶନ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ମଧ୍ୟପ୍ରଦେଶ ସରକାର ବନ୍ଧ୍ୟାକରଣ ଟାର୍ଗେଟ୍ ପୂରଣ କରିପାରିନଥିବା କୁହାଯାଇଥିଲା। ନମ୍ବର 12, ଟ୍ରମ୍ପଙ୍କ ଦିଲ୍ ମାଙ୍ଗେ ମୋର ଏବେ କହିଲେ 1 କୋଟି ସ୍ୱାଗତ କରିବେ। 24ରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ଅହମ୍ମଦାବାଦ ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ମଧ୍ୟରେ 1 କୋଟି ଲୋକ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ସେ କହିଥିଲେ ଯେ ତାଙ୍କୁ 70 ଲକ୍ଷ ଲୋକ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିବେ। ଏ କଥା ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବା ସେ କହିଥିଲେ। ହେଲେ ଏବେ ସେ ଏହି ସଂଖ୍ୟାକୁ 1 କୋଟିକୁ ବଢ଼ାଇ ଦେଇଛନ୍ତି, ତେବେ ଏହା ସତ୍ୟତା ନେଇ କିଛି ଜଣାପଡ଼ିନାହିଁ। ନମ୍ବର 13, ଟ୍ରମ୍ପଙ୍କ ସହ ଝିଅ ଇଭାଙ୍କା ଓ ଜ୍ୱାଇଁ ଭାରତ ଆସିବେ। ଆସନ୍ତା 24 ଓ 25 ତାରିଖରେ କେବଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଭାରତ ଗସ୍ତରେ ଆସିବେ ତା ନୁହେଁ, ଏମାନଙ୍କ ସହ ଝିଅ ଇଭାଙ୍କା ଓ ଜ୍ୱାଇଁ ଜାରେଡ୍ କୁଷ୍ଣେର ମଧ୍ୟ ନୂଆଦିଲ୍ଲୀ ଗସ୍ତରେ ଆସୁଛନ୍ତି। ଜାରେଡ୍ ଏବେ ଟ୍ରମ୍ପଙ୍କ ପରାମର୍ଶଦାତା ଭାବେ ହ୍ୱାଇଟ୍ ହାଉସ୍ରେ କାର୍ଯ୍ୟ କରୁଛନ୍ତି। ଟ୍ରମ୍ପଙ୍କ ସହ ଆସୁଥିବା ଉଚ୍ଚସ୍ତରୀୟ କମିଟିରେ ଇଭାଙ୍କା ଓ ଜାରେଡ୍ ରହିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ମେଲାନିଆଙ୍କ ସହ ଟ୍ରେଜେରୀ ସଚିବ ଷ୍ଟିଭେନ୍ ମୁନିଚ ଓ ବାଣିଜ୍ୟ ସଚିବ ୟୁଲିଭୁର ରସ୍ ମଧ୍ୟ ଅଛନ୍ତି। ନମ୍ବର 14, ରାଗ ନିୟନ୍ତ୍ରଣ ପାଇଁ ଜେଲ୍ରେ ନିର୍ଭୟା ଦୋଷୀଙ୍କୁ ଟ୍ୟୁସନ୍। ଫାଶୀ ଖୁଣ୍ଟରେ ଝୁଲିବା ଅପେକ୍ଷା କରିଥିବା ନିର୍ଭୟା କାଣ୍ଡର 4 ଦୋଷୀଙ୍କୁ ତିହାର ଜେଲ୍ ମଧ୍ୟରେ କାଉନ୍ସେଲେଡ୍ ବା ଟ୍ୟୁସନ୍ କରାଯାଇଛି। ଏମାନେ କେମିତି ନିଜ ରାଗକୁ ନିୟନ୍ତ୍ରଣ କରିପାରିବ, ଯେମିତି ନିଜକୁ କ୍ଷତି ପହଞ୍ଚାଇବେ ନାହିଁ, ସେ ବିଷୟରେ ସମସ୍ତଙ୍କୁ ବିଶେଷଜ୍ଞମାନେ ସ୍ୱତନ୍ତ୍ର ଭାବେ ବୁଝାଇଛନ୍ତି। କିଛିଦିନ ତଳେ ଜେଲ୍ରେ ଥିବା ଦୋଷୀ ବିନୟ ଶର୍ମା ମୁକେଶ ସିଂହ ହିଂସ୍ର ହୋଇ ଉଠିଥିଲେ, ଏପରିକି ବିନୟ ଜେଲ୍ ମଧ୍ୟରେ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏସବୁ କାମରୁ ଦୋଷୀମାନେ କେମିତି ନିବୃତ ରହିବେ ସେଥିପାଇଁ ସମସ୍ତଙ୍କୁ ଶୁକ୍ରବାର ସ୍ୱତନ୍ତ୍ର ଭାବେ ବୁଝାଯାଇଛି। ନମ୍ବର 15, ନାଗରିକତ୍ୱର ପ୍ରମାଣ ପାଇଁ ଭୋଟର ପରିଚୟ ପତ୍ର ହେଉଛି ଏକ ପର୍ଯ୍ୟାପ୍ତ ଓ ବୈଧ ଦଲିଲ କହିଲେ ମୁମ୍ବାଇ ଅଦାଲତ। ଆଧାର କାର୍ଡ ଜଣେ ବ୍ୟକ୍ତିର ନାଗରିକତ୍ୱର ପ୍ରମାଣ ପାଇଁ ଏକ ବୈଧ ଦଲିଲ ନୁହେଁ ବୋଲି ଆଧାର କର୍ତ୍ତୃପକ୍ଷ ସ୍ପଷ୍ଟ କରିଦେବା ପରେ ଏବେ ନିଜର ନାଗରିକତ୍ୱର ପ୍ରମାଣ ଦେବା ପାଇଁ ଜଣେ ବ୍ୟକ୍ତିର କୌଣସି ପରିଚୟ ପତ୍ରକୁ ଏକ ବୈଧ ପର୍ଯ୍ୟାପ୍ତ ଦଲିଲ ରୂପେ ଗ୍ରହଣ କରାଯିବ ତାକୁ କେନ୍ଦ୍ର କରି ଏକ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମୁମ୍ବାଇର ଏକ ଅଦାଲତ ଗୁରୁବାର ଦିନ ଏ ବିବାଦରେ ପୁଣ୍ୟଛେଦ ପକାଇ ଦେଇଛନ୍ତି। ନିକଟରେ ମହାରାଷ୍ଟ୍ର ପୁଲିସ ବାଂଲାଦେଶୀ ଅନୁପ୍ରବେଶକାରୀର ଆରୋପ ଲଗାଇ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ତେବେ ପୁଲିସ ହାତରେ ଗିରଫ ହୋଇଥିବା ଏହି ବ୍ୟକ୍ତିଙ୍କ ନାମରେ ସେମାନଙ୍କର ଭୋଟର ପରିଚୟ ପତ୍ର ରହିଥିଲା। ଅଭିଯୁକ୍ତମାନେ ଭୋଟର ପରିଚୟ ପତ୍ରକୁ ଦେଖିବା ପରେ ଅଦାଲତ ଏହି 2 ଅଭିଯୁକ୍ତଙ୍କୁ ନିର୍ଦ୍ଦେଶରେ ଖଲାସ କରିଦେଇଥିଲେ। ନମ୍ବର 16, ITC ମୌର୍ଯ୍ୟର ଚାଣକ୍ୟ ସୁଟ୍ରେ ରାତି ବିତାଇବେ ରାଷ୍ଟ୍ରପତି ଟ୍ରମ୍ପ ଦମ୍ପତି। ରାତିଙ୍କ ପାଇଁ ଗଣିବାକୁ ପଡ଼ିବ 8 ଲକ୍ଷ। 24 ତାରିଖ ସନ୍ଧ୍ୟାରେ ରାଜଧାନୀ ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଦମ୍ପତି ସିଧା ବିମାନ ବନ୍ଦରରୁ ଆସି ପହଞ୍ଚିବେ ITC ମୌର୍ଯ୍ୟ ହୋଟେଲରେ। ହୋଟେଲରେ ରାଷ୍ଟ୍ରପତି ଦମ୍ପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁବିଧ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଷ୍ଟ୍ରପତି ଦମ୍ପତି ସେଦିନ ରାତି ବିତାଇବେ ITC ମୌର୍ଯ୍ୟର ସୁଖ୍ୟାତ ଚାଣକ୍ୟ ସୁଟ୍ରେ। ସେଥିପାଇଁ 4,600 ବର୍ଗଫୁଟ ବିଶିଷ୍ଟ ITC ମୌର୍ଯ୍ୟର ସୁଖ୍ୟାତ ଚାଣକ୍ୟ ସୁଟ୍ର ସମ୍ପୂର୍ଣ୍ଣ ରୂପେ ନବୀକରଣ କରାଯାଇଛି। ପରଦା ଚଦରଠାରୁ ଆରମ୍ଭ କରି ଗାଲିଚା ପର୍ଯ୍ୟନ୍ତରେ
ଉପରେ ସବୁକିଛିକୁ ପରିବର୍ତ୍ତନ କରାଯାଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟକ୍ତିଗତ ରୁଚିକୁ ଦୃଷ୍ଟିରେ ରଖି ସେହି ଅନୁଯାୟୀ ସାଜସଜ୍ଜା ମଧ୍ୟ କରାଯାଇଛି। ଚାଣକ୍ୟ ସୁଟ୍ରେ ଗୋଟିଏ ରାତି ବିତାଇବା ପାଇଁ ଆଇଟିସି ମୂର୍ଚ୍ଚ ନେବ 8 ଲକ୍ଷ ଟଙ୍କା। ନମ୍ବର 17 ଟ୍ରମ୍ପ ମୋଦିଙ୍କ ରୋଡ୍ ଶୋ ବେଳେ ଅଜ୍ଞାତ ଡ୍ରୋନ୍ ଉଡ଼ିଲେ ଧ୍ୱଂସ କରି ଉଡ଼ାଇଦେବ ଡ୍ରୋନ୍ ନିରୋଧୀ ପ୍ରଣାଳୀ। ଆସନ୍ତା 24 ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଗସ୍ତକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଟ୍ରମ୍ପ 22 କିଲୋମିଟର ରୋଡ୍ ଶୋ କରିବେ ବୋଲି ଜଣାପଡ଼ିଛି। ଏହି ରୋଡ୍ ଶୋ ପାଇଁ DRDO ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଡ୍ରୋନ୍ର ନିରୋଧୀ ପ୍ରଣାଳୀକୁ ବ୍ୟବହାର କରାଯିବ। ଅର୍ଥାତ୍ ରୋଡ୍ ଶୋ ବେଳେ ଯଦି କୌଣସି ଅଜ୍ଞାତ ଡ୍ରୋନ୍ ଉଡ଼ନ୍ତି ଏହି ଡ୍ରୋନ୍ର ନିରୋଧୀ ଏହାକୁ ଟାର୍ଗେଟ୍ କରି ଧ୍ୱଂସ କରିଦେବ। ନମ୍ବର 18 ଗାନ୍ଧୀ ଆଶ୍ରମକୁ ଯିବେନି ଟ୍ରମ୍ପ। 22 ରୁ 9 କିଲୋମିଟରକୁ କମିଲା ରୋଡ୍ ଶୋ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତର ଗସ୍ତ ନେଇ ଅହମ୍ମଦାବାଦରେ ହେବାକୁ ଥିବା 22 କିଲୋମିଟର ରୋଡ୍ ଶୋକୁ କମ୍ କରାଯାଇ 9 କିଲୋମିଟର କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହେବାକୁ ଥିବା ଏହି ରୋଡ୍ ଶୋ ଅହମ୍ମଦାବାଦ ବିମାନ ବନ୍ଦରରୁ ଆରମ୍ଭ ହୋଇ ଗାନ୍ଧୀନଗରର ମୋଟେରାରେ ଶେଷ ହେବ। ଟ୍ରମ୍ପ ପୂର୍ବରୁ ଗାନ୍ଧୀ ଆଶ୍ରମକୁ ଯିବେ ବୋଲି କାର୍ଯ୍ୟକ୍ରମ ହୋଇଥିଲା। ତାଙ୍କର ଗାନ୍ଧୀ ଆଶ୍ରମ ଯିବା ଯୋଜନା ବଦଳିବା ପରେ କିଛି ବାଟ କମ୍ କରିଦିଆଯାଇଛି। ସମୁଦାୟ 9 କିଲୋମିଟର ରୋଡ୍ ଶୋରୁ 4 କିଲୋମିଟର କେବଳ ଗାନ୍ଧୀନଗରରେ ହେବ। SARP ଏବଂ ଅନ୍ୟ ସୁରକ୍ଷା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଏହି ରୋଡ୍ ଶୋ ସମୟରେ ଉପସ୍ଥିତ ରହିବେ। ଗାନ୍ଧୀନଗରରେ 4 କିଲୋମିଟର ରୋଡ୍ ଶୋ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଗାନ୍ଧୀନଗରର IG 2000 ପୋଲିସ କର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି। ନମ୍ବର 19 ମାର୍ଚ୍ଚ ମାସରୁ କୋଲକାତାରେ ପୁଣି ଗଡ଼ିବ ଡବଲ ଡେକର ବସ୍। ମାର୍ଚ୍ଚ ମାସରୁ କୋଲକାତାର ରାଜରାସ୍ତାରେ ପୁଣି ଆରମ୍ଭ ହେବାକୁ ଯାଉଛି ଡବଲ ଡେକର ବସ୍ ସେବା। ଦିନେ ଏହି ବସ୍ କୋଲକାତା ସହରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ 90 ଦଶକ ମଧ୍ୟ ବେଳକୁ ଅଧିକ ମେଣ୍ଟେନାନ୍ସ ଖର୍ଚ୍ଚ ଯୋଗୁଁ ଏହି ସେବାକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ରାଜ୍ୟ ପରିବହନ ନିଗମ ଏହି ବସ୍କୁ ସଡ଼କକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛି। ଏହି ବସ୍ର ଡିଜାଇନ୍ ପରିବହନ ନିଗମ ଦ୍ୱାରା କରାଯାଇଥିବା ବେଳେ ବସ୍ ଚଳାଚଳକୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ନମ୍ବର 20 ଶୈବ୍ୟପୀଠରେ ପୂଜାର୍ଚ୍ଚନା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ମହାଶିବରାତ୍ରି ଅବସରରେ ଶୁକ୍ରବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଶୈବ୍ୟପୀଠକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ଜଳାଭିଷେକ କରିବା ସହ ପୁଷ୍ପାଞ୍ଜଳି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମହାଶିବରାତ୍ରି ଉପଲକ୍ଷେ ଆଦିତ୍ୟନାଥ ଟ୍ୱିଟ୍ ଯୋଗେ ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଗବାନ ଭୋଳାଶଙ୍କର ସମସ୍ତଙ୍କ ଉପରେ କୃପା କରିବା ସହ ସମସ୍ତ ଜଗତର କଲ୍ୟାଣ କରନ୍ତୁ, ହର ହର ମହାଦେବ ବୋଲି ସେ କହିଛନ୍ତି। ନମ୍ବର 21 ମହାଶିବରାତ୍ରିରେ ଘୋଷଣା ହେଲା କେଦାରନାଥ କବାଟ ଖୋଲିବା ତିଥି। ପବିତ୍ର ମହାଶିବରାତ୍ରି ଅବସରରେ ଉତ୍ତରାଖଣ୍ଡରେ ଥିବା କେଦାରନାଥ ଧାମର କବାଟ ଖୋଲିବା ତିଥି ଘୋଷଣା ହୋଇଛି। ଭକ୍ତଙ୍କ ପାଇଁ ଆସନ୍ତା 31 ଏପ୍ରିଲ୍ ସକାଳ 6:10 ଏକାଦଶ ଜ୍ୟୋତିର୍ଲିଙ୍ଗ କେଦାରନାଥଙ୍କ କବାଟ ଖୋଲିବ। ଏହାପରେ 6 ମାସ ପର୍ଯ୍ୟନ୍ତ ସେଠାରେ ମହାଦେବଙ୍କ ପୂଜାର୍ଚ୍ଚନା କରାଯିବ। ସୂଚନା ମୁତାବକ ଏହା ପୂର୍ବରୁ 25 ଓମକାରେଶ୍ୱର ମନ୍ଦିର ଓଖି ମଠରେ ଭଗବାନ ଭୈରବନାଥ ପୂଜା କରାଯିବ। 26 କେଦାରନାଥ ପଞ୍ଚମୁଖୀ ଦୋଳି ଉକ୍ତ ଧାମକୁ ପ୍ରସ୍ଥାନ କରିବ। 27 ଗୌରୀକୁଣ୍ଡରେ ରାତ୍ରି ବିଶ୍ରାମ କରିବା ପରେ ଏହି ପଞ୍ଚମୁଖୀ ଦୋଳି 28 କେଦାରନାଥ ଧାମ ପହଞ୍ଚିବ। ଏହାପରେ 29 ସକାଳ 6:10 ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ କେଦାରନାଥ ଧାମର କବାଟ ଖୋଲାଯିବ। ନମ୍ବର 22 କ୍ୱାର୍ଟରରେ ମନିକା ବାତ୍ରା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ମନିକା ବାତ୍ରା ବିଶ୍ୱର 26 ର୍ୟାଙ୍କ ଚେନ୍ ଚୁଙ୍ଗ ୟୁଙ୍କୁ ହରାଇ ଦେଇଛନ୍ତି। ବିଜୟ ସହ ବାତ୍ରା ITTF ୱାର୍ଲ୍ଡ ଟୁର୍ ହେଙ୍ଗେରିଆନ୍ ଓପନ୍ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଭାରତର ଶୀର୍ଷ ରାଙ୍କ ଧରି ପୁରୁଷ ସିଙ୍ଗଲ୍ ଜି ସାଥିଆ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ସେ 4-0 ଗେମ୍ରେ ବିଶ୍ୱର 661 ରାଙ୍କ ଇରାନର ନୋସାଦ ଆଲମେନିଆଙ୍କୁ ପରାସ୍ତ କରିଛନ୍ତି। 24 ମୋନିକା ଏବେ ITTF ବିଶ୍ୱର 67 ସ୍ଥାନରେ ଅଛନ୍ତି। ନମ୍ବର 23 ପାକିସ୍ତାନ ନାଗରିକତା ପାଇଁ ଆବେଦନ କଲେ 2 ବିଶ୍ୱକପ୍ ଚମ୍ପିୟନ୍। ପାକିସ୍ତାନ ସୁପର ଲିଗ୍ PCB ପଞ୍ଚମ ସଂସ୍କରଣ ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି। ଡିଫେଣ୍ଡିଂ ଚମ୍ପିୟନ କୁଏଟା ଗ୍ଲାଡିଏଟର୍ସ 3 ଉଦ୍ଘାଟନୀ ମ୍ୟାଚ୍କୁ ଜିତି ନେଇଛି। ପ୍ରଥମ ଥର ପାଇଁ ପୁରା PSL ପାକିସ୍ତାନରେ ଖେଳାଯାଇଛି। ଲିଗ୍ରେ 36 ବିଦେଶୀ ଷ୍ଟାର୍ ଖେଳାଳି ଅଂଶଗ୍ରହଣ କରିଛନ୍ତି। ତାଲିକାରେ ରହିଛନ୍ତି 2 T20 ବିଶ୍ୱକପ୍ ଚମ୍ପିୟନ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଡାରେନ୍ ସ୍ୱାମୀ। ସେ ଶୀଘ୍ର ପାକିସ୍ତାନ ନାଗରିକତା ଗ୍ରହଣ କରିପାରନ୍ତି। ଏବେ ସେ ଦେଶର ନାଗରିକତା ଲାଗି ଆବେଦନ କରିଛନ୍ତି। ପେଶୱାରର ଜାଲିମି କ୍ଲବ ମାଲିକ ଜାଭେଦ ଆଫ୍ରିତି ଏନେଇ ସ୍ପଷ୍ଟ କରିଛନ୍ତି। ନମ୍ବର 24 FIH ପ୍ରୋ ଲିଗ୍ ଅଷ୍ଟ୍ରେଲିଆ ନିକଟରୁ ହାରିଲା ଭାରତ। ଚଳିତ FIH ପ୍ରୋ ଲିଗ୍ରେ ଭାରତ ପୁଣି ଥରେ ପରାଜୟର ସ୍ୱାଦ ଚାଖିଛି। କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ ମ୍ୟାଚ୍ରେ ଭାରତ 3-4 ଶକ୍ତିଶାଳୀ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଛି। ଏହା ପୂର୍ବରୁ ଭାରତ ତା'ର ଶେଷ ମ୍ୟାଚ୍ରେ ବେଲ୍ଜିୟମ୍ ନିକଟରୁ 1-2 ହାରିଯାଇଥିଲା। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଶେଷ ପର୍ଯ୍ୟାୟ ଲଢ଼ିଥିଲେ ହେଁ ଗୋଲ୍ ପରିଶୋଧ କରିପାରିନଥିଲା। ନମ୍ବର 25 ବିଶ୍ୱ ଏକାଦଶ ବିପକ୍ଷ ମ୍ୟାଚ୍ ପାଇଁ BCCI ପଠାଇଲା 4 ଖେଳାଳିଙ୍କ ନାଁ।
ବାଂଲାଦେଶର ପ୍ରତିଷ୍ଠା ଶେଖ୍ ମୁଜିବୁର ରେହମାନଙ୍କ 100ତମ ଜୟନ୍ତୀ ଅବସରରେ ବାଂଲାଦେଶ କ୍ରିକେଟ୍ ବୋର୍ଡ ବିସିବି ଆସନ୍ତା ମାର୍ଚ୍ଚ 28 ଓ 21 ତାରିଖରେ ଏସିଆ ଏକାଦଶ ଓ ବିଶ୍ୱ ଏକାଦଶ ମଧ୍ୟରେ 2 T20 ମ୍ୟାଚ୍ ଆୟୋଜନ କରିବ। ଏସିଆ ଏକାଦଶ ଟିମ୍ ପାଇଁ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଭାରତର 4 ଖେଳାଳିଙ୍କ ନାଁ ପଠାଇଛି। ଏହି ଖେଳାଳିଙ୍କ ମଧ୍ୟରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି, ଶିଖର ଧାୱନ, କୁଲଦୀପ ଯାଦବ ଓ ମହମ୍ମଦ ସାମି ରହିଛନ୍ତି। ନମ୍ବର 26 ଆଇସିସି ମହିଳା T20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚମ୍ପିୟନ୍କୁ ହରାଇଲା ଭାରତ। ପୁନମ ଯାଦବ ଓ ଶିଖା ପାଣ୍ଡେଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବଳରେ ଭାରତ ଏଠାରେ ଆରମ୍ଭ ହୋଇଥିବା ଆଇସିସି ମହିଳା T20 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ତଥା ଡିଫେଣ୍ଡିଂ ଚମ୍ପିୟନ୍ ଅଷ୍ଟ୍ରେଲିଆକୁ 27 ରନ୍ରେ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି। ଶୁକ୍ରବାର ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟ ପ୍ରଥମ ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 4 ୱିକେଟ୍ ହରାଇ 132 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 115 ରନ୍ କରି ପରାସ୍ତ ହୋଇଛେ। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ଆଲିସା ହିଲିଙ୍କ ଅର୍ଦ୍ଧଶତକ ଛାଡ଼ିଦେଲେ ଅନ୍ୟ କେହି ବି ବଡ଼ ସ୍କୋର କରିପାରିନାହାନ୍ତି। ନମ୍ବର 27 ୱେଲିଂଟନ୍ ଟେଷ୍ଟ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହୋଇଛି 2 ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ମ୍ୟାଚ୍ର ପ୍ରଥମ ଦିବସରେ ଭାରତ ପାଇଁ ଆଦୌ ଭଲ ରହିନାହିଁ। ଦିବସର ପ୍ରଥମ 2 ଯାକ ସେସନ୍ରେ କ୍ୟୁଇ ବୋଲର୍ମାନେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ସମସ୍ୟାରେ ପକାଇଥିବା ବେଳେ ତୃତୀୟ ସେସନ୍ର ଖେଳ ବର୍ଷା ଯୋଗୁଁ ହୋଇପାରିନାହିଁ, ଯାହାଫଳରେ ଭାରତ ଦିବସର ଖେଳ ଶେଷ ସୁଦ୍ଧା 55 ଓଭର 5 ୱିକେଟ୍ ହରାଇ 122 ରନ୍ କରିଛି। ଭାଇସ୍ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାନେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ ତାଙ୍କ ପାଇଁ ଆଶା ଉଜ୍ଜୀବିତ ରଖିଛନ୍ତି। ଷ୍ଟମ୍ପ ଅପସାରଣ ବେଳକୁ ରାହାଣେ 38 ଓ ରଷଭ ପନ୍ଥ 10 ବ୍ୟାଟିଂ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେବ୍ୟୁ କରିଥିବା କାଇଲ୍ ଜେମିସନ୍ ଚମତ୍କାର ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ ଅଙ୍କୁଶ ଲଗାଇଥିଲେ। ସେ 38 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ନମ୍ବର 28 କ୍ରିକେଟ୍ର ସବୁ ଫର୍ମାଟ୍ରୁ ଅବସର ନେଲେ ପ୍ରଜ୍ଞାନ ଓଝା। କ୍ରିକେଟ୍ର ସମସ୍ତ ଫର୍ମାଟ୍ରୁ ଅବସର ନେଇଛନ୍ତି ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା। ଟ୍ୱିଟ୍ କରି ସେ ଏ ବିଷୟରେ ସୂଚନା ଦେଇଛନ୍ତି। ଏହି ଅବସରରେ ତାଙ୍କୁ ସମର୍ଥନ କରିବା ସମସ୍ତ ଶୁଭେଚ୍ଛୁ ଓ କ୍ରିକେଟ୍ ପ୍ରେମୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ସୁଯୋଗ ଦେଇଥିବାରୁ ବିସିସିଆଇକୁ ମଧ୍ୟ ପ୍ରଜ୍ଞାନ ଧନ୍ୟବାଦ ଦେଇଛନ୍ତି। 2008 ସେ ବାଂଲାଦେଶ ବିରୋଧରେ ଦିନିକିଆ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଟିମ୍ ଇଣ୍ଡିଆ ତରଫରୁ ସେ ମୋଟ 18 ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 21 ୱିକେଟ୍ ଅକ୍ତିଆର କରିଥିଲେ। ଶେଷ ଥର ପାଇଁ 2012 ଜୁଲାଇ 24 ତାରିଖରେ ସେ ଶ୍ରୀଲଙ୍କା ବିପକ୍ଷରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେହିପରି 2009 ସେ ଟେଷ୍ଟ ମ୍ୟାଚ୍ ଡେବ୍ୟୁ କରିଥିଲେ। ଟିମ୍ ଇଣ୍ଡିଆର ସାମିଲ ହୋଇ 24 ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ନମ୍ବର 29 ଅଲମ୍ପିକ୍ ମହିଳା ଫୁଟବଲ କ୍ୱାଲିଫାୟର ଅନ୍ତର୍ଗତ ଦକ୍ଷିଣ କୋରିଆ ବିପକ୍ଷ ହୋମ୍ ଲେଗ୍ ମ୍ୟାଚ୍ ଚାଇନା ଅଷ୍ଟ୍ରେଲିଆର ସିଡ୍ନୀରେ ଖେଳିବ। ଏସିଆ ଫୁଟବଲ କନଫେଡେରେସନ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ଘାତକ କରୋନା ଭାଇରସ୍ ଯୋଗୁଁ ଏହି ମ୍ୟାଚ୍ ଚାଇନାରେ ଖେଳାଯିବ ସମ୍ଭବ ନଥିଲା। ବର୍ତ୍ତମାନ ମ୍ୟାଚ୍ ମାର୍ଚ୍ଚ 11 କ୍ୟାମ୍ପବେଲ୍ ଷ୍ଟାଡିୟମ୍ଠାରେ ଖେଳାଯିବ। ମାର୍ଚ୍ଚ 6 ଦକ୍ଷିଣ କୋରିଆର ଦୁଇ ଦଳ ମଧ୍ୟରେ ପ୍ରଥମ ଲେଗ୍ ମ୍ୟାଚ୍ ମାର୍ଚ୍ଚ 6 ଖେଳାଯିବ। 2 ଲେଗ୍ ବିଶିଷ୍ଟ ପ୍ଲେ ଅଫ୍ରେ ଯେଉଁ ଦଳ ବିଜୟ ଲାଭ କରିବ ଟୋକିଓ ଅଲମ୍ପିକ୍ ଯୋଗ୍ୟତା ହାସଲ କରିବ। ଜାପାନ ଅଲମ୍ପିକ୍ସର ଆୟୋଜକ ହିସାବରେ ଯୋଗ୍ୟତା ହାସଲ କରିସାରିଛି। ସମାନ ଦିବସରେ ଅନ୍ୟ ଏକ ପ୍ଲେ ଅଫ୍ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଭିଏତନାମ ମଧ୍ୟରେ ହେବ। ନମ୍ବର 30 ଭିନେସ ଅଂଶୁଙ୍କୁ ବ୍ରୋଞ୍ଜ ପଦକ। ଏସିଆନ୍ ରେସ୍ଲିଂ ଚମ୍ପିୟନ୍ସିପ୍ରେ ଭାରତୀୟ ମହିଳା ରେସ୍ଲର ଭିନେସ ଫୋଗତ ଅଂଶୁ ମଲ୍ଲିକ ସେମାନଙ୍କ କାଟାଗୋରୀରେ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 53 kg କାଟାଗୋରୀ ବ୍ରୋଞ୍ଜ ପଦକ ବାଉଟ୍ରେ ଭିନେସ 10-0 ଭିଏତନାମ ଲାଲ କ୍ରିଉଙ୍କୁ ହରାଇ ଦେଇଥିବା ବେଳେ ଉଜବେକିସ୍ତାନର ସେଭୋରା ଏମୁରାଟୋଭାଙ୍କ ବିପକ୍ଷରେ ବିଜୟ ହାସଲ କରି ଅଂଶୁ ପୋଡିୟମ ଫିନିଶ କରିଥିଲେ। ପୂର୍ବରୁ ଭିନେଶ ଜାପାନର ମେଉ ମୁଆକିଡ଼ାଙ୍କ ଠାରୁ ପରାଜିତ ହୋଇ ସ୍ୱର୍ଣ୍ଣ ପଦକ ଦୌଡ଼ରୁ ବାଦ ପଡ଼ିଥିଲେ। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।